ଭାରତର ସର୍ବକନିଷ୍ଠ ସାଂସଦ ଭାବରେ ଶପଥ ଗ୍ରହଣ କରିବେ କେନ୍ଦୁଝରର ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଏହାକୁ ନେଇ ଜିଲ୍ଲାବାସୀ ଓ ବିଜେଡି କାର୍ଯ୍ୟାଳୟରେ ଆନନ୍ଦ ଖେଳିଯାଇଛି। ବରିଷ୍ଠ ନେତା ତଥା ଅଭିଜ୍ଞ ପୂର୍ବତନ ସାଂସଦ ଅନନ୍ତ ନାୟକଙ୍କୁ ବିପୁଳ ବ୍ୟବଧାନରେ ହରାଇ ସଂସଦକୁ ନିର୍ବାଚିତ ହୋଇଛନ୍ତି ଚନ୍ଦ୍ରାଣୀ। ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଗୌରବର ବିଷୟ ବୋଲି କହିଛନ୍ତି ବୁଦ୍ଧିଜୀବୀ। ରାଜନୀତିରେ ନବାଗତା, କିନ୍ତୁ ପ୍ରଥମ ପରୀକ୍ଷାରେ ସେ ପିନ୍ଧିଛନ୍ତି ବିଜୟ ମୁକୁଟ। କେନ୍ଦୁଝର ଲୋକସଭା ଆସନରୁ ବିଜେଡି ସମର୍ଥିତ ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କୁ ବିଜୟ ପରେ ଏବେ ସବୁଆଡୁ ମିଳୁଛି ଶୁଭେଚ୍ଛା ଓ ଶୁଭାଶିଷ। କେବଳ ଏତିକି ନୁହେଁ, ଜଣେ ସାଂସଦ ଭାବେ ନିର୍ବାଚିତ ହେବାରେ ସେ ଦେଶର ସର୍ବକନିଷ୍ଠ ରାଜନେତ୍ରୀ। ବିଜେପିର ଅଭିଜ୍ଞ ତଥା ବରିଷ୍ଠ ନେତା ଅନନ୍ତ ନାୟକଙ୍କୁ ବହୁ ବ୍ୟବଧାନରେ ହରାଇ ସେ ସଂସଦରେ ତାଙ୍କ ସ୍ଥାନ ପକ୍କା କରିଛନ୍ତି। ତାଙ୍କର ଏହି ବିରଳ ବିଜୟକୁ ନେଇ ଦଳ ଓ ଜିଲ୍ଲାବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ପୂର୍ବତନ ଅଭିଜ୍ଞ ସାଂସଦ ଅନନ୍ତ ନାୟକ ମହୋଦୟଙ୍କୁ ହରାଇ ଚନ୍ଦ୍ରାଣୀ ମୁର୍ମୁ ନବନିର୍ବାଚିତ ସଦସ୍ୟ ଭାବରେ ଖୁବ୍ ଶୀଘ୍ର ସିଏ ପାର୍ଲାମେଣ୍ଟରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏଣୁ ଆମେ ତାଙ୍କୁ ପ୍ରଥମେ ନିଜର ଶୁଭେଚ୍ଛା ଜ୍ଞାପନ କରୁଛୁ। ବିଜେଡି ଟିକେଟ୍ ପାଇବା ପରଠାରୁ 2019 ସାଧାରଣ ନିର୍ବାଚନ ଜିତିବା ପର୍ଯ୍ୟନ୍ତ ଯାତ୍ରା ଚନ୍ଦ୍ରାଣୀଙ୍କ ପାଇଁ ନଥିଲା ସୁଗମ। ନିର୍ବାଚନ ସମୟରେ କୁଶାରଟନା କରି ତାଙ୍କୁ ନିନ୍ଦିତ କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା, ହେଲେ ସେ ସେଥିରେ ତିଳେମାତ୍ର ବିଚଳିତ ହୋଇନଥିଲେ। ହେଲେ ଜନତାଙ୍କ ଆସ୍ଥା ତାଙ୍କ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ ବୋଲି ସେ କହିଛନ୍ତି। ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ସମଗ୍ର ଭାରତ ବର୍ଷର ବର୍ତ୍ତମାନ ନିର୍ବାଚନରେ ଲୋକସଭାରେ ସର୍ବକନିଷ୍ଠା ଏମ୍ପି, ଯାହାର କି ବୟସ ହେଉଛି 26 ବର୍ଷ। ଯାହା ଆଶା କରାଯାଉଛି ଆଗାମୀ ଯୁବପିଢ଼ିଙ୍କ ପାଇଁ ସେ ଜଣେ ପ୍ରେରଣାର ଉତ୍ସ। ବହୁତ ଖୁସି ଲାଗୁଛି, ଏଟା କେବଳ ମୋର ବିଜୟ ନୁହଁ, ସାରା ଜିଲ୍ଲାବାସୀ ବିଜୁ ଜନତା ଦଳର ବିଜୟ। ମୁଁ ଆମ ଜନତାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ସେ ମୋତେ ଏତେ ପ୍ରଚୁର ପରିମାଣରେ ତାଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦେଇ ଏତେ ବଡ଼ ମାର୍ଜିନରେ ମୋତେ ଜିତେଇଛନ୍ତି। ନିଜ ଶିକ୍ଷା ଓ ଦକ୍ଷତା ବଳରେ କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଚେଷ୍ଟାରତ ରହିବେ ବୋଲି କହିଛନ୍ତି ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।